ତାଙ୍କୁ ଠକିଦେଲେ ରାଜ୍ୟ ସରକାର। କରୋନା ଚରମ ସୀମାରେ ଥିବାବେଳେ ଏଏନଏମ ମାନେ ନିଜ ଜୀବନକୁ ପାଣି ଛଡ଼ାଇ କରୋନା ରୋଗୀଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଜି ରାଜ୍ୟ ସରକାର ବିତାଡ଼ିତ କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର ପ୍ରାୟ ଶତାଧିକ ଏଏନଏମ କର୍ମୀ ଆଜି ଜିଲ୍ଲାପାଳଙ୍କ ପାଖକୁ ଦାବି ନେଇ ଅଛନ୍ତି କି ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। ବର୍ତ୍ତମାନ ଆମ ସହିତ କିଛି ଏଏନଏମ ଦିଦି ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ ଆଜି ଆପଣମାନେ କାହିଁକି ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି, ଆପଣଙ୍କ ଦାବି କ'ଣ ରହିଛି? ଆମର ଦାବି ରହିଛି ଯେ ଆମ CCS ପିଲାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ସବୁଦିନ ପାଇଁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଭାବୁଛନ୍ତି କି ରାଜ୍ୟ ସରକାର ଆପଣଙ୍କ ପ୍ରତି ପ୍ରିୟାପ୍ରୀତି ଶୋଷଣ କରି ଆପଣଙ୍କୁ ଠକି ଦେଇଛନ୍ତି ବୋଲି? ଆମକୁ ଠକି ଦେଇଛନ୍ତି, ଆମେ ସେଇଟା ଭାବିପାରୁଛୁ, କିନ୍ତୁ ଆଉ ଠକି ପାରିବେ ନାହିଁ। ଆମେ ସବୁ ପିଲା ଧାରଣାରେ ବସିବୁ, କିନ୍ତୁ କେବେ ବି ଠକି ପାରିବେନି। ସବୁ ପିଲା ୟୁନିଟି ହେଇକି ତାଙ୍କ ସହିତ ଲଢ଼ିବୁ, ମାନେ ଲଢ଼ିବୁ, ଆଉ ଠକି ପାରିବେ ନାହିଁ। ଆମ ସହିତ ମଧ୍ୟ ଅନ୍ୟ ଏଏନଏମ ଦିଦି ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ ଆଜି ଏଇ ଦାବି ନେଇକି? ଆଜି ଆମର ତ ଦିଦି କହିଲେ, ଆମର ପ୍ରଥମ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାରଣ ବିପଦ ସମୟରେ ଆମେ ଲୋକଙ୍କର ସେବା କରିଛୁ। ଆମେ ମାଗଣାରେ ଘରେ ବସି କହୁନୁ ଆମକୁ ଦାବିପତ୍ର, ଯେଉଁ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ ବୋଲି। ଆମେ କାମ କରିଛୁ, କାମରେ ଦେଖେଇଛୁ, ସେତେବେଳେ ସରକାର କୁଆଡ଼େ ଯାଇଥିଲେ? ଯେତେବେଳେ ଆମେ ରୋଗୀଙ୍କ ପାଖରେ ଯାଇ ସେବା କରିଥିଲୁ, ଦିନ ରାତି ପରିଶ୍ରମ କରିଥିଲୁ, କୁଆଡ଼େ ଯାଇଥିଲେ ରାଜ୍ୟ ସରକାର? ତ ଏବେ ଆମର ଦାବି, ଆମକୁ ଯେପର୍ଯ୍ୟନ୍ତ ଆମ ଅଧିକାର ନ ମିଳିଛି ଆମ CCS ପିଲାଙ୍କୁ, ଆମେ ସେପର୍ଯ୍ୟନ୍ତ ଲଢ଼ିବୁ ଏବଂ ଯେଉଁ ରାଲିରେ ବସିବୁ, ଆମ ହକ୍, ଆମ ଦାବି ଆମର ପୂରଣ କରିବେ। ଆମେ ଖାଇବୁନି, ପିଇବୁନି, ନିଶ୍ୱାସ ବନ୍ଦ କରିବା ପର୍ଯ୍ୟନ୍ତ ବି ଆମେ ରହିବୁ, ଏଇଟା ଆମର ଦାବି। ଆମକୁ ନିଯୁକ୍ତି ଦିଆଯାଉ, ଏଇଟା ଆମର ମୁଖ୍ୟ ଦାବି। ମ୍ୟାଡ଼ାମ ଆପଣଙ୍କ ବାପା ମାଆ ମାନେ ଆପଣଙ୍କୁ ପିଛା ପାଠ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ବର୍ତ୍ତମାନ ସରକାର ଆପଣଙ୍କୁ ନିଯୁକ୍ତି ଦେଇପାରୁନି, ଏନେଇ ଆପଣ ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ ଆମେ କହିବୁ କି ଆମକୁ ନିଯୁକ୍ତି ଦିଆଯାଉ। ଏମିତି ବହୁତ ପିଲା ଅଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ସେମାନେ ପାଠ ପଢ଼ିଛନ୍ତି, ଯେଉଁଠି ସେମାନେ ଏବେ ବସି ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି ଯେ ଆମେ ଏଇଥିରେ କାହିଁକି ପୋଷୁଥିଲୁ। ତ କାହିଁକି ସେମାନେ ପୋଷ୍ଟିଂ କାହିଁକି ବାହାର କରୁଛନ୍ତି ପାଠ ପଢ଼ିବା ପାଇଁ, ପିଲାମାନଙ୍କୁ ପଇସା ଇନକମ୍ ପାଇଁ, ପିଲାଙ୍କ ପାଠ ପଢ଼ିବା ପାଇଁ ଖୋଲି ଦେଉଛନ୍ତି, ସେଣ୍ଟର ଖୋଲି ଦେଉଛନ୍ତି, କିନ୍ତୁ ପିଲାଙ୍କୁ ପୋଷ୍ଟିଂ ଦେଉନାହାନ୍ତି, କାହିଁକି ସେ ଜିନିଷ କରୁଛନ୍ତି? ଆପଣ ବର୍ତ୍ତମାନ ଆପଣ ଏବେ କ'ଣ କରିବେ, ଚାକିରି ନ ଦେବେ? ଚାକିରି ତ ନିହାତି ଦେବେ, ଦେବେନି କେମିତି? ଆଶା ମାନେ ପାଉଛନ୍ତି, ଅଙ୍ଗନବାଡ଼ି ପିଲା ପାଇଲେ ତ ଆମେ କାହିଁକି ଏନେ? ଆମେ ପଇସା ସାରିକି ପାଠ ପଢ଼ିକି ବସିଛୁ, ଆମର କିଛି କ'ଣ ୱାର୍କ ନାହିଁ? ଆଜି ତୁମର ପ୍ରୋବ୍ଲେମ୍ ଥିଲା ତ ଆମମାନଙ୍କୁ ଡାକିକି କାମ କରାଇଦେଲ, ଆଜି କିଛି ପ୍ରୋବ୍ଲେମ୍ ଚାଲିଗଲା ତ ଆମମାନଙ୍କୁ ବାହାର କରିଦେବ। ପ୍ରୋବ୍ଲେମ୍ ଚାଲିଛି ବୋଲି ତାହେଲେ ଆମର ମାନେ ଡିକ୍ଲେୟାର କରିଦିଅନ୍ତୁ କି ଆମର କରୋନା ମୁକ୍ତ, ମାସ୍କ କାହିଁକି, କ'ଣ ପାଇଁ ସୋସିଆଲ ଡିଷ୍ଟାନ୍ସ? ସରକାର ଆପଣଙ୍କ ଦାବି ନ ମାନନ୍ତି ତେବେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ନିହାତି ଆମେ ସମସ୍ତେ, ସବୁ ଭଉଣୀ ଆମେ ଏକାଠି ବସିବୁ, ସବୁ ଭଉଣୀ ଏକାଠି ବସିବୁ ଯେପର୍ଯ୍ୟନ୍ତ ଆମକୁ ଆମ ଦାବି ପୂରଣ ନ ହେଇଛି। ସବୁ ଭଉଣୀ, ଆମ 7000 ପିଲା ଆମେ ସମସ୍ତେ ସେମିତି ଏକାଠି ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଦେଖିପାରୁଥିବେ ଯେଉଁଭଳି ଭାବରେ ଏଏନଏମ ଦିଦିମାନେ କହୁଥିଲେ କି କରୋନା ଯେତେବେଳେ ବିତ୍ପାତ କରୁଥିଲା ସେମାନେ ନିଜ ଜୀବନକୁ ପାଣି ଛଡ଼ାଇ କରୋନା ରୋଗୀଙ୍କର ସେବାରେ ଲିପ୍ତ ରହିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସରକାର ସେମାନଙ୍କୁ ବିତାଡ଼ିତ କରିଛନ୍ତି, ଏବଂ ସେମାନଙ୍କ ବାପା ମାଆ ମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ପାଠ ପଢ଼ିଥିଲେ ଏବଂ ସେମାନେ ମଧ୍ୟ ଆଜି ବେକାର ହୋଇ ବୁଲୁଛନ୍ତି। ତେବେ ଯଦି ଆଗାମୀ ଦିନରେ ସରକାର ସେମାନଙ୍କ କଥା ନ ଶୁଣନ୍ତି ତେବେ ଏକ ଆନ୍ଦୋଳନ ରୂପ ନେବେ ବୋଲି ଏଏନଏମ ଦିଦିମାନେ କହିଛନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉଲ, ଅର୍ଗସ ନ୍ୟୁଜ୍।